ରାଜାର ରାଜମହଲ ଆପଣ ମାନେ ଦେଖିଛନ୍ତି କି? ଯଦି ଦେଖି ନାହାନ୍ତି ଆସନ୍ତୁ ଦେଖଉଛି। ଜୟ ଜଗନ୍ନାଥ ଗାଇସ୍, ଆଶା କରୁଛି ଆପଣ ମାନେ ଭଲରେ ଥିବେ। ତ ଭାଇ ମାନେ ଆଜି ଉଦୁଉଦିଆ ଖରା ବେଳେ ମୁଁ ବାହାରିଲି ରାଜକନିକା ଆଡକୁ, କାହିଁକି ନା ମୁଁ ଆମ ଗାଁ ଲୋକମାନଙ୍କ ଠାରୁ ଶୁଣିବାକୁ ପାଇଛି ଯେ ରାଜକନିକାରେ ରାଜା ମାନଙ୍କର ଗୋଟେ ପୋଖରୀ ଅଛି ବୋଲି। ଆଉ ଏଇ କଥା ଶୁଣି ସାରିବା ପରେ ମୁଁ ସାଙ୍ଗେ ସାଙ୍ଗେ ଗାଡି ଧରିକି ଚାଲିଲି ରାଜକନିକା ଆଡକୁ। ଆଉ ଆପଣ ମାନେ ବିଶ୍ୱାସ କରିବେନି, କଷ୍ଟେ ମଷ୍ଟେ ମୁଁ ଏଠି ସିନା ପହଞ୍ଚିଗଲି, କିନ୍ତୁ ପୋଖରୀର ଲୋକେସନ କେଉଁଠି ସେଇଟା ମତେ ଜଣା ନଥିଲା। ତ ମୁଁ ଏଠିକାର ଲୋକାଲ ଲୋକମାନଙ୍କୁ ପଚାରି ଫାଇନାଲି ପୋଖରୀର ଲୋକେସନ ପାଇଗଲି। ଆଉ ମୁଁ ପୋଖରୀକୁ ପାଖରୁ ଦେଖିବା ପାଇଁ ଗଲା ବେଳକୁ ମତେ ଆଗରେ ଦେଖିବା ପାଇଁ ମିଳିଲା ଗୋଟେ ବହୁତ ବଡ ମହଲ। ଆଉ ସେଇ ମହଲକୁ ପାଖରୁ ଦେଖିବା ପାଇଁ ମୁଁ ଦୌଡିକି ଚାଲିଗଲି। ତ ଏଇ ମହଲ ପାଖରେ ପହଞ୍ଚି ସାରିବା ପରେ ମୋ ମୁଣ୍ଡ କିଛି କାମ କଲାନି, କାହିଁକି ନା ଭାଇ ମାନେ ଏହି ମହଲଟି ଏତେ ବଡ ଥିଲା ଯେ ଆପଣ ମାନେ ନିଜ ଆଖିରେ ଦେଖିଲେ ଆପଣ ମାନଙ୍କୁ ବିଶ୍ୱାସ ହେବ। ଆଉ ତାପରେ ମୁଁ ଏଠିକାର ଲୋକାଲ ଲୋକମାନଙ୍କୁ ପଚାରି ବୁଝିଲା ବେଳକୁ ମୁଁ ଜାଣିବା ପାଇଁ ପାଇଲି ଏଇଟା ହେଉଛି ଗୋଟେ ବହୁତ ପୁରୁଣା ରାଜାଙ୍କର ମହଲ। ଆଉ ଯେହେତୁ ସେ ରାଜା ଏବେ ଏଇ ଦୁନିଆରେ ନାହାନ୍ତି, ସେଥିଲାଗି ଲୋକମାନେ ତାଙ୍କର ଏଇ ମହଲଟିକୁ ବହୁତ ଯତ୍ନରେ ରଖିଛନ୍ତି। ଆଉ ମୁଁ ଆଜି ଗୋଟେ ରିଏଲ ରାଜା ମହଲ ଦେଖୁଛି ବୋଲି ମତେ ଜମା ବିଶ୍ୱାସ ହେଉନଥିଲା। ତ ରାଜାଙ୍କର ମହଲ ଆଉ ରାଜାଙ୍କର ପୋଖରୀ ଦେଖି ସାରିବା ପରେ ମୁଁ ବାହାରିକି ଚାଲିଲି ଆମ ଘର ଆଡକୁ। ଆଉ ଖରାରେ ବୁଲି ବୁଲି ମୋର ଆଉ ମୋ ବାଇକ ର ହାଲତ ପୁରା ଖରାପ ହେଇଯାଇଥିଲା। ସେଥିଲାଗି ଘରକୁ ଯିବା ପୂର୍ବରୁ ମୁଁ ଗୋଟେ ଦୋକାନରୁ ଆସି ଗୋଟେ ଲସି ଗ୍ଲାସ ପିଇ ସାରିବା ପରେ ମୁଁ ଭାବିଲି ମୋ ବାଇକ ର ବି ମରାମତି କରିବା ଟିକେ ନିହାତି ଜରୁରୀ। ସେଥିଲାଗି ମୁଁ ମୋ ବାଇକ କୁ ଧରି ପଳେଇ ଆଇଲି ୱାସିଂ ସେଣ୍ଟର ପାଖକୁ। ଆଉ ଏଠି ମୁଁ ମୋ ବାଇକ କୁ ଭଲସେ ୱାଶ କରି ସାରିବା ପରେ ବାହାରିକି ଚାଲିଲି ଘର ଆଡକୁ। ତ ଭାଇ ମାନେ ଆପଣଙ୍କ ଏରିଆରେ ଯଦି ଏଭଳି ଭଲ ପ୍ଲେସ ଆଉ କେଉଁଠି ଅଛି ଆମ ମାନଙ୍କୁ ଟିକେ କମେଣ୍ଟ ରେ ଜଣେଇବେ। ତ ଆଜି ପାଇଁ ଏତିକି ଥିଲା ଗାଇସ୍, ରହିଲି, ଜୟ ଜଗନ୍ନାଥ।